ଭାଇରାଲ ଭିଡିଓକୁ ନେଇ ମୁହଁ ଖୋଲିଲେ ଉପନଗରପାଳ। ବ୍ୟାସନଗର ପୌର ପରିଷଦରେ ବିଗତ କିଛିଦିନ ତଳେ ଡ୍ରେନ୍ ସଫା କାମକୁ ନେଇ ଏକ ଗୋଷ୍ଠୀ ସଂଘର୍ଷ ଭାଇରାଲ କରିଥିଲା ଏକ ଭିଡିଓ, ଯାହା ଜନପ୍ରତିନିଧିଙ୍କର କାର୍ଯ୍ୟ ଓ ବ୍ୟବହାରିକ ଜ୍ଞାନକୁ ନେଇ ପ୍ରଶ୍ନ ଉଠିଥିଲା। ଯେଉଁ ଭିଡିଓରେ ବ୍ୟାସନଗର ପୌର ପରିଷଦର ଉପନଗରପାଳ ସୁବାସ ବଳ ବ୍ୟାସନଗର ପୌର ପରିଷଦରେ ଡ୍ରେନ୍ କାର୍ଯ୍ୟ ଚାଲୁଥିବା ବେଳେ ହଠାତ୍ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଭାଇରାଲ ହୋଇଥିଲା ତାଙ୍କ ଭିଡିଓ। ତେବେ ଏହା କେତେକ ମନମୁଖୀ କାର୍ଯ୍ୟକୁ ନେଇ ବଚସା ହୋଇଥିବାର କଥା ଆଲୋଚନା ହେଉଥିବା ବେଳେ ଏହାକୁ ନେଇ 18 ନମ୍ବର ୱାର୍ଡର କାଉନସିଲର ଭରତ ଝା ଯାଜପୁର ରୋଡ୍ ଆଦର୍ଶ ଥାନାର ଦ୍ୱାରସ୍ଥ ହୋଇଥିଲେ। ସେ ଦିନର ଘଟଣାକୁ ନେଇ ଗତକାଲି ଉପାଧ୍ୟକ୍ଷ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି। ମୋର ବୋଧେ ଭାଇରାଲ ହେଉଛି, ମୁଁ ଖୁସି ବହୁତ। ସେଦିନ ରାତିରେ ମୁଁ 11:10 ଯିବା ବାଟରେ ମୁଁ ଅନେଇନି, ଗୋଟେ ସଫେୟ କାର୍ଯ୍ୟ ଚାଲିଥିଲା। ସେଠି ଜଣେ କ'ଣ କଂଗ୍ରେସ କାଉନସିଲର ଅଛନ୍ତି, ଅନ୍ୟ କାଉନସିଲର ନାହାନ୍ତି, କିମ୍ବା ଚେୟାରମ୍ୟାନଙ୍କ ସ୍ୱାମୀ ଅଛନ୍ତି, ଆଉ କ'ଣ ବିଜେଡ଼ିର କାଉନସିଲର ନାହାନ୍ତି କି ବିଜେପିର କାଉନସିଲର ନାହାନ୍ତି। ମୁଁ ସେଠି ତାଙ୍କୁ କହିନି ଏଠି କି ରାତିରେ କି କାର୍ଯ୍ୟ ଚାଲିଛି। କହିଲା ପରେ ମୋତେ ବିରୋଧ କଲେ, ଆମେ ଠିକ୍ ଭାବେ କାମ କରୁଛୁ। ମୁଁ କହିନି ନା, ସମସ୍ତଙ୍କୁ ନେଇକି କାମ କର, ସହର ହେଉଛି ଆପଣମାନ, ଆପଣ ହେଉଛି ମୁଖ୍ୟ, ସମସ୍ତ ମୋ ୱାର୍ଡ଼ ସହିତ 26 ୱାର୍ଡ଼ର କାମ ଚାଲୁ, ସମସ୍ତେ ସହଯୋଗ କରିବୁ। ଏହା କହିଲା ପରେ ଗୋଟେ ଭିଡ଼ିଓ ଭାଇରାଲ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଯିଏ ଭିଡ଼ିଓ ଭାଇରାଲ କରିଛି। ମୁଁ ଏତେ ବଡ଼ ନେତା ନୁହଁ, ମୁଁ ବ୍ୟାସନଗରରେ ଗୋଟେ ଛୋଟ ନେତା, ସହରବାସୀଙ୍କ ଆଶୀର୍ବାଦରେ ହୋଇଛି। ମୁଁ ଆଜି ପ୍ରତିଶ୍ରୁତି ଦେଉଛି ତାଙ୍କ ସାଙ୍ଗରେ ଅଛି, ସବୁଦିନ ସାଙ୍ଗ ସାଙ୍ଗରେ ରହିବି। ଜନପ୍ରତିନିଧି ପ୍ରଶାସନିକ ଅଧିକାରୀଙ୍କ ପରସ୍ପର କାର୍ଯ୍ୟ କରିବାର ଆନ୍ତରିକତା ଓ ସଦିଚ୍ଛା ଭାବକୁ ବ୍ୟାସନଗର ଉନ୍ନତି ବଳରେ ଦୁର୍ନୀତିଗ୍ରସ୍ତ ଆଡ଼କୁ ମୁହାଉଛି ବୋଲି ଜନସାଧାରଣରେ ପ୍ରତିକ୍ରିୟା ପାଇଛି। 27 ରାତି 10:30 ହେବ ମୁଁ ଯାଇଥିଲି ମେଡ଼ିସିନ ଆଣିବା ପାଇଁ। ମେଡ଼ିସିନ ଆଣିକି ପହଞ୍ଚିବା ସମୟରେ ଗୋପବନ୍ଧୁ ଛକରେ ମୁଁ ଦେଖିଲି ଆମର ମହୋଦୟା ଚେୟାରମ୍ୟାନ ସଙ୍ଗୀତା ପିଙ୍ଗୁଆ ଛିଡ଼ା ହୋଇଛନ୍ତି, ତାଙ୍କ ସାଙ୍ଗରେ କିଛି କାଉନସିଲର ଛିଡ଼ା ହୋଇଛନ୍ତି। ମୁଁ ପଚାରିଲି ମ୍ୟାଡ଼ାମ କାହିଁକି ଏଠି ଛିଡ଼ା ହୋଇଛନ୍ତି, ମ୍ୟାଡ଼ାମ କହିଲେ ଯେ ସଫେଇ କାର୍ଯ୍ୟ ଚାଲିଛି, ତାକୁ ତଦାରଖ କରିବା ପାଇଁ ମୁଁ ଆସିଛି, ଆଉ ଗାଡ଼ି ଆସିନି, ଏଇଥିପାଇଁ ଆମେ ଏଠି ଛିଡ଼ା ହୋଇଛୁ। କିଛି ସମୟ ପରେ ଗାଡ଼ି ଆସିକି ପହଞ୍ଚିଲା, ସାଙ୍ଗ ହୋଇକି ମ୍ୟାଡ଼ାମ ଡାକିଲେ ଆସୁନାହାନ୍ତି ଭାଇ ଆମେ ଯିବା ଦେଖିବା, ସାଙ୍ଗ ହୋଇକି ଆମେ ସମସ୍ତେ ଗଲୁ, କାମ ଚାଲୁଛି। ତା କିଛି ସମୟ ଭିତରେ ଭାଇସ୍ ଚେୟାରମ୍ୟାନ ଆସିକି ପହଞ୍ଚିଲେ, ପହଞ୍ଚିକି ମାନେ ଏତେ କଟୁ ଭାଷା, ଏତେ ମାନେ ଖରାପ ବ୍ୟବହାର କରିକି ଭାଷା ଗାଳି ଗୁଲଜ କଲେ, ମୁଁ ତାକୁ ଧୈର୍ଯ୍ୟ ସହି ପାଇଲିନି, ନ ସହିକି ମୁଁ ବାଧ୍ୟ ହୋଇକି ଆସିଲି ତାଙ୍କ ପାଖକୁ। ଆସିକି ମୁଁ କହିଲି ଆପଣ ଭାଇସ୍ ଚେୟାରମ୍ୟାନ ଜଣେ, ଆପଣ ମେନ୍ ରାସ୍ତା ଉପରେ ଏତେ ଯିଏ କଟୁ ଭାଷା କହୁଛନ୍ତି, ଚେୟାରମ୍ୟାନ ଅଛନ୍ତି, କିଛି କାଉନସିଲର ବି ଅଛନ୍ତି, ଆପଣ ଏ ବ୍ୟବହାର କରୁଛନ୍ତି, ଏ ବ୍ୟବହାର ସ୍ୱଭାବ ପାଉନି। ସେ ଜିନିଷକୁ ନ ବୁଝିକି ସେ କାମରେ ବାଧକ ସୃଷ୍ଟି କରିକି ଭୟ ଗାଳିଗୁଲଜ କଲେ। ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।